ଫୋକସରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ଚାଲିଥିବା ଦୁଇଦିନିଆ ପର୍ଯ୍ୟଟନ ସମ୍ମିଳନୀରେ ଯୋଗ ଦେଇ କୋଣାର୍କକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲ। ଆଜି ଓଡ଼ିଶା ଗସ୍ତରେ ଆସି ପର୍ଯ୍ୟଟନ ମହାସମ୍ମିଳନୀରେ ଯୋଗ ଦେବା ପୂର୍ବରୁ କୋଣାର୍କ ଯାଇ ସୂର୍ଯ୍ୟମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କୋଣାର୍କ ସୂର୍ଯ୍ୟମନ୍ଦିରରେ କାରୁକାର୍ଯ୍ୟ ପଥର ସ୍ଥାନରେ ଏଏସ୍ଆଇ ସାଧା ପଥର ଲଗାଉଥିବା ନେଇ ଅଭିଯୋଗ ହୋଇଥିଲା, ତେଣୁ ସେଠାକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ ମନ୍ତ୍ରୀ। କୋଣାର୍କ ସୂର୍ଯ୍ୟମନ୍ଦିର ସୁରକ୍ଷିତ ରହିଛି, ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ପୁରୀ ଓ କୋଣାର୍କକୁ ଆଇକନିକ୍ ସିଟି ତାଲିକାରେ ସାମିଲ କରାଯିବ। କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ପର୍ଯ୍ୟଟନ ଶିଳ୍ପର ଉନ୍ନତି କରାଯାଉଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ କେନ୍ଦ୍ର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛି ବୋଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲ କୋଣାର୍କ ଜାତୀୟ ପର୍ଯ୍ୟଟନ ସମ୍ମିଳନୀରେ ଯୋଗ ଦେବା ପରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ଦ୍ୱିତୀୟ ତଥା ଶେଷ ଦିନ ପର୍ଯ୍ୟଟନର ବିକାଶ ନେଇ ସବୁ ରାଜ୍ୟର ମନ୍ତ୍ରୀ ପରସ୍କର ମଧ୍ୟରେ ଆଲୋଚନା କରୁଛନ୍ତି। ଏହି ଦୁଇଦିନିଆ ସମ୍ମିଳନୀରେ ସାରା ଦେଶର ପର୍ଯ୍ୟଟନର ବିକାଶ ପାଇଁ ମାନସ ମନ୍ଥନ ହେଉଛି। सबसे बड़ा फैसला है वो आइकॉनिक साइट्स का है कि हमारे पास सब कुछ है, कोणार्क का मंदिर है, लेकिन यहाँ हम वर्ल्ड क्लास फैसिलिटीज दे पाएंगे क्या? प्रधानमंत्री जी ने इस बात का फैसला किया है और आइकॉनिक साइट्स में कोणार्क जैसे स्थानों को भी रखने की बड़ी तेजी से मांग है और मुझे लगता है कि उड़ीसा राज्य के लोगों की इच्छा है, यहाँ के जनप्रतिनिधियों की इच्छा है, जो हमारे केंद्र के मंत्री हैं, राज्य सरकार से भी हमको प्रस्ताव मिला है कि कोणार्क और पुरी को मिलाकर एक आइकॉनिक साइट बनाने की बात की जाए।